ନମସ୍କାର। ପ୍ରଥମେ ଆପଣ ଉପରେ ଥିବା ଭିଡ଼ିଓଟିକୁ ଦେଖନ୍ତୁ। ମୋ ନାଁ ସୌମ୍ୟାଶ୍ରୀ ବିଶି। ମୁଁ ଫକୀରମୋହନ ସଂସ୍କୃତ ମହାବିଦ୍ୟାଳୟରେ ବିଏ ବିଡ୍, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅଛି, ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରୀ। ମୋ ଡିପାର୍ଟମେଣ୍ଟର ଯେଉଁ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଏଚ୍ ଓ ଡି ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ ସାର୍, ସିଏ ମୋତେ ବିଗତ କିଛି ମାସ, 6 ମାସ, 8 ମାସ ତଳେ ସାର୍ ମୋତେ କଲେଜ ଫିଲ୍ଡ ପାଖରେ ଦେଖାଦେଲା। ସାର୍ ମୋତେ ପଚାରିଲେ ସବୁ, ମାନେ ଖବର କ'ଣ, କ'ଣ ନାହିଁ, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି, ସାର୍, ଟିକେ ପଢ଼ାପଢ଼ିରେ ଅସୁବିଧା ହେଉଛି, କହିଲେ, ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର। ସେଇଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍, ଫେଭର ଅର୍ଥ କେଉଁ ଫେଭର କଥା ଆପଣ କହୁଛନ୍ତି? ନା, ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ କ'ଣ କହିବି। ସେଇ କଥା କହିଲେ। ମୁଁ ସାର୍ଙ୍କୁ ସେଠି କିଛି ବି କହିନି କି କାହାକୁ ବି କିଛି କହିଲି, ସିଧା ମୁଁ ରୁମ୍କୁ ପଳେଇ ଆସିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷଟା ମୁଁ ଚାପିକି ରଖିଲି। କାହା ସାଙ୍ଗସାଥି, ଭଲ ମନ୍ଦ କାହାକୁ ବି ମୁଁ ଜଣେଇନି। ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ସେଇ ଜିନିଷଟାକୁ ମାଇଣ୍ଡରେ ରଖିଲେ। ତ ଇଣ୍ଟେନ୍ସନାଲି ସାର୍ କ'ଣ କଲେ, ମୋ ଘରକୁ ବାର ବାର ଫୋନ୍ କରୁଛନ୍ତି। ଫୋନ୍ କରି ବାପାଙ୍କୁ ଇଆଡ଼ୁ ସିଆଡ଼ୁ ମୋ ନାଁରେ ମିଛ କହିଛନ୍ତି। ମିଛ କହିଲା ପରେ ଏସବୁ କ୍ଲାସ୍ରେ ସାଙ୍ଗମାନଙ୍କ ଆଗରେ ତ ଅଫେନ୍ସ ହେଲି। ମେଣ୍ଟାଲି ମୋତେ ଗୋଟେ ହାରାସ କଲେ। ତ ଯେଉଁ ସବୁ କଥା କହିଲେ, ଯୋଉଥିପାଇଁ କି ମୋତେ ବିଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ, 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେ ପ୍ରେସର ରହିଲି, ଯୋଉଥିପାଇଁ କି ମୁଁ ବାह ବାହ ଦୁନିଆ ବାह! ଆଜି ଗୋଟେ ଝିଅ ନ୍ୟାୟ ମାଗି ମାଗି ମରଣ ମୁହଁକୁ ଚାଲିଗଲା, ମରଣ ବି ହେଇଗଲା ତାଙ୍କୁ। ତଥାପି ତାକୁ କେହି ନ୍ୟାୟ ଦେଲେନି, ବିଶ୍ୱାସ ବି କଲେନି ଯେ ସେ ସତ କହୁଛି। ତଥାପି ତାକୁ ବିଶ୍ୱାସ କଲେନି, କେହି ବି ନୁହେଁ। ଆଜି କାହିଁକି, ଆଜି କାହିଁକି ସମସ୍ତେ ଏକଜୁଟ ହେଇକି, ପବ୍ଲିକ୍ କାହିଁକି ତାକୁ ନ୍ୟାୟ ପାଇଁ ଚିତ୍କାର କରୁଛନ୍ତି? କ'ଣ ସେ ଫେରି ଆସିବ? କୁହନ୍ତୁ, କ'ଣ ସେ ଫେରି ଆସିପାରିବ ଆମ ଗହଣକୁ? ଦିଦିଙ୍କ ପାଇଁ ମୋତେ ବହୁତ ହିଁ ଗର୍ବ ଲାଗୁଛି ଯେ ନିଜ ଇଜ୍ଜତ ପାଇଁ ସେ ନିଜ ଜୀବନକୁ ବି ଦେବାକୁ ପଛେଇଲାନି। Thank you, thank you. ଭଗବାନ ତାଙ୍କୁ ମନକୁ ଶାନ୍ତି ଦିଅନ୍ତୁ। Thank you Soumyashree ଦିଦି, thank you. ତମେ ବୁଝେଇ ବି ଦେଲ ଆଜି।